ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଜିଲ୍ଲାକୁ ତୁଳସୀ କ୍ଷେତ୍ର କୁହାଯାଏ, ସେ ତୁଳସୀ କ୍ଷେତ୍ରରେ ଜନ୍ମଲାଭ କଲେ ଭଜନ ସମ୍ରାଟ କୁହାଯାଉଥିବା ଭିକାରୀ ବଳ ମହୋଦୟ, ଆଜି ଭିକାରୀ ବଳଙ୍କର ପ୍ରତିଟି ଭଜନରେ ସେହି ଭାବରେ ଆମେ ସମସ୍ତେ କ'ଣ କରୁ, ଆମେ ଛଳ ଛଳ ହେଇଯାଉ। ଭଜନ ସମ୍ରାଟ ଭିକାରୀ ବଳ ତାଙ୍କ ଭଜନର ନିବେଦନରେ ମଣିମାଙ୍କୁ କ'ଣ କହିଲେ, ନା ହେ ମଣିମା, ତମେ ହେଉଛ କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମଚୁକା ଖିଆ, ଉଠ ହେ ବହୁଳ ଭାଙ୍ଗୀ, ହେ ମଣିମା ତମେ କ'ଣ କର, ନା କିଛି ବହୁଳ ପକାଇ ଶୋଇ ପଡ। ଯେବେ ଯେବେ ଅବସର ଅବସର ଟିକଟ ମିଳେ ବୋଲି ବିବେଚନା ହୁଏ, କିନ୍ତୁ ତାକୁ ସେ ଆଖିରେ କେବେ ପଲକ ପଡ଼ିବା କେହି ଦେଖି ନାହିଁ ମଣିମା, କେହି ଦେଖି ନାହିଁ। ତମେ ପରା ଆଖିରେ ଯୋଡ଼ିଏ କାର୍ଯ୍ୟ ସମ୍ପାଦନ କର, ଆଖିରେ ଯୋଡ଼ିଏ କାର୍ଯ୍ୟ କ'ଣ କ'ଣ ସମ୍ପାଦନ କର, ନା ହେ ମଣିମା ତମେ ଆଖିରେ ଦେଖ ଆଉ ଆଖିରେ ଶୁଣ। ହେ ମଣିମା ତମକୁ ପାରି ହେବ ନାହିଁ, ହେ ମଣିମା ତମକୁ ପାରି ହେବ ନାହିଁ। ତମେ ପଣସ ଖାଅ କିନ୍ତୁ ଭକ୍ତ ମୁଣ୍ଡରେ ଅଣ୍ଠା ବଡ଼ା ହୁଏ, ତାପରେ ରଥକୁ ଆସିବ ବନ୍ଧା ହେଇକିରି ଆସିବ। ଆପଣମାନେ ଆଜି ସକାଳେ ଦେଖୁଥିଲେ ମଣିମା କେମିତି ପାଟ ଡୋରିରେ ବନ୍ଧା ହେଇଥିଲେ, ଦୈତା ସେବକମାନେ ଆସିଥିଲେ ମଣିମାଙ୍କୁ, କିଏ କାଠ ତଳେ କିଏ ଧରଣ ହେଇ ମୁଁ ସପ୍ତାଭରଣ ହେଇ ବିରାଜମାନ କରିଛି। ମହାପ୍ରଭୁ ଭକ୍ତ ସମାଜକୁ କହୁଛନ୍ତି, ନା କାହିଁକି ସପ୍ତଭରଣ ସପ୍ତଭରଣ ହେଇ ବିଜେ କରିଛନ୍ତି, ନା ଯେତେବେଳେ ଭକ୍ତଟିଏ ଗରୁଡ଼ ପଛରୁ ମହାପ୍ରଭୁଙ୍କୁ ଦର୍ଶନ କରେ, ସାତଗୋଟି ବିଗ୍ରହଙ୍କୁ ଦର୍ଶନ କରେ, ସାତଗୋଟି ବିଗ୍ରହ କ'ଣ କ'ଣ, ନା ଚତୁର୍ଥ ବିଗ୍ରହ ଆପଣମାନେ ଜାଣିଛନ୍ତି, ନା କ'ଣ କ'ଣ, ନା ପ୍ରଥମ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ଏବଂ ଭୂଦେବୀ, ଶ୍ରୀଦେବୀ ଆଉ ମାଧବ। ଇଏ ସପ୍ତାଭରଣକୁ ଆପଣମାନେ ନୀତି ସଂଦର୍ଶନ କରନ୍ତି, ସପ୍ତାଭରଣଙ୍କୁ ଦର୍ଶନ କଲେ ଆପଣଙ୍କର କ'ଣ ଦେଇ ପିଣ୍ଡିରେ ତମେ ମନେ ପଡ଼। ଖାଲି ସେତିକି ନୁହଁ, ଯେତେବେଳେ ସସାର ଧାନ କ୍ଷେତ ଉଚୁଳି ଯାଏ ସେତେବେଳେ ତମେ ମନେ ପଡ଼। ହେ ମଣିମା ଖାଲି ସେତିକି ନୁହଁ, ଛୋଟ ପିଲାଟିଏ ଠୁକୁ ଠୁକୁ ହେଇ ମହାପ୍ରଭୁ କାଳିଆ ସାନ୍ତଙ୍କର ନନ୍ଦିଘୋଷ ରଥକୁ ଆପଣମାନେ କେମିତି, ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ନନ୍ଦିଘୋଷ ରଥ ଇଏ ଆମ ଜାତକରେ ଉଭା ହେଇଛନ୍ତି। ଆପଣମାନେ ଏଇଠି ପ୍ରଶ୍ନ କରିବେ, କେମିତି ଆମ ଜାତକରେ ଉଭା ହେଇଛନ୍ତି, ନା ଆପଣମାନେ ଯେଉଁମାନେ କ'ଣ କ'ଣ, ନା ଆପଣାର ପିତାମାତାଙ୍କ ନାମକୁ ପାଇବେ ଆପଣାର ଜାତକରେ, ନା ଆଉ କାହାକୁ ପାଇବେ, ବ୍ୟତୀତ ଆପଣମାନେ ପାଇବେ ପୁରୀର ଗଜପତି ଦିବ୍ୟସୀ। ଏମିତି ଲଗ୍ନ ଟିକକୁ ନ ଦେଖନ୍ତୁ ହେ ମଣିମା, ଏ ରାହୁକର ବେତ ବେତ ଚାଳନାରେ ଆମେ ଗୋଟିଏ କଥା ହିଁ ଜଗତକୁ କହିବୁ, ହେ ମଣିମା ଏମିତି ଲଗ୍ନଟିଏ ଆଉ ଜୀବନରେ ନ ଆସୁ। ଘଣ୍ଟୁଆର ନିନାଦରେ ସତେବ ଯେତେ ପାପ ଅଛି ତାହା ଅଠର ନଳାକୁ ଯାଉ, କିମ୍ବା ପଞ୍ଚତୀର୍ଥ ମଧ୍ୟରୁ ମହଯୋଧିକୁ ଯାଉ, ତାହା ନିବେଦନ ହେ ମଣିମା। ଆମ ଦୁଃଖକୁ ତମେ ସୁଖରେ ପରିଣତ କର, ଯେଣୁ ତମେ ଦୁଃଖ ହାରି ତମେ ଦିନ ବନ୍ଧୁ, ଆମେ ଆମର ପ୍ରଥମ ବନ୍ଧୁ ତମେ, ନା ପ୍ରଥମ ବନ୍ଧୁ କେମିତି ତମେ, ନା ଝିଅ ବାହାଘର ହେବ ବାପା ଛୁଟି ଯିବେ କେଉଁଠି କି। ଦୌଡ଼ ବେଶୀ ନବେ ନାହାନ୍ତି ନୁହେଁ, ଲୋକ କାହିଁକି ହେଉଛନ୍ତି ଏବଂ ଅତି ଦୂରରେ ମହାପ୍ରଭୁ ହୋଇଛନ୍ତି, ଅତି କମ୍ ସମୟ ଭିତରେ ସେ ଆସି ପହଞ୍ଚୁଛନ୍ତି।